ଚାକିରି ଜଏନ୍ କରିବା ଭିତରେ 2019 ଫେବୃଆରୀ 14 ଶହୀଦ ଦିବସ ପାଇଁ ହେଇଛି। ତାପରେ ସେ ପିଲାଟି ଦିନରୁ ପ୍ରାଥମିକ ସ୍କୁଲରେ ରତନପୁର ସ୍କୁଲରେ ସପ୍ତମ ପାସ୍ କଲା। ତାପରେ ଅମରସର ହାଇସ୍କୁଲରେ ମାଟ୍ରିକ ପାସ୍ କରିକି ନିମାପଡ଼ା କଲେଜରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ଆଉ ପିଲାଦିନେ ଭାରି ସେ ଦୁଷ୍ଟ ଥିଲା, ସନ୍ତୁଷ୍ଟ ଖେଳ କସରତ ବେଶୀ ଭଲ ପାଏ, ଫୁଟବଲ କ୍ରିକେଟ ସମସ୍ତେ ଖେଳେ। ଆଉ ପିଲା ହଁ ତା ସାଙ୍ଗ ପିଲାଙ୍କ ମିଳ ଇଏରେ ଚାକିରି ପିଲା 13 ବର୍ଷ ଚାକିରି ଭିତରେ ପ୍ରଥମେ ଚାକିରି କରିଥା ନାଗାଲାଣ୍ଡରେ, ତାପରେ ଜାମ୍ମୁ କାଶ୍ମୀର, ତାପରେ କୁବ୍ରାରେ 5 ବର୍ଷ ଚାକିରି କଲା, ଝାଡ଼ଖଣ୍ଡରେ ଥିଲା। ତାପରେ ଡିପାର୍ଟମେଣ୍ଟକୁ ଯିବା ପରେ ଅଯୋଧ୍ୟା, ଅଯୋଧ୍ୟାରୁ ଜାମ୍ମୁ କାଶ୍ମୀର ସହିତ ହେଲା। ଆଉ ଲାଷ୍ଟ ଆସିଥିଲା 2018 ଫେବୃଆରୀ 24 ତାରିଖ ଘରକୁ ଆସିଥିଲା। ଆଉ 2019 ଫେବୃଆରୀ 6 ତାରିଖରେ ଯାଇଥିଲା। ଆଉ 14 ତାରିଖରେ ସହିତ ହେଲା। ଆଉ 40-45 ଦିନ ଖଣ୍ଡେ 1.5 ମାସ ଛୁଟି ଆସିଥିଲା, ସେଇଠି ମୋତେ ଦେଖା ସାକ୍ଷାତ ହେଇଛି ଆମର। କର୍ମକ୍ଷେତ୍ରକୁ ଯିବା ପୂର୍ବରୁ ମନୋଜ ସବୁଦିନ ପରି ସେଦିନ ମଧ୍ୟ ଫୋନ୍ କରି କହିଥିଲେ, ଆମେ ଏକ ଗାଡ଼ିରେ ଶ୍ରୀନଗର ଯାଉଛୁ, ସେଠି ପହଞ୍ଚିବା ପରେ ନିଶ୍ଚୟ ଫୋନ୍ କରିବି। ବେଳ ଗଡ଼ି ଚାଲିଥିଲା, ଅପେକ୍ଷାରେ ଥିଲେ ମନୋଜଙ୍କ ପତ୍ନୀ ଲଳିତା। ଫୋନ୍ ବାଜିଥିଲା, କିନ୍ତୁ ସେ କଲ୍ ମନୋଜଙ୍କର ନଥିଲା, ଥିଲା ମନୋଜଙ୍କ କେହି ଜଣେ ସହକର୍ମୀଙ୍କର। ଆଉ ତାଙ୍କର କଥା କେଇ ପଦ ବାସ୍ତବ ଥିଲା ସତ, ହେଲେ ଥିଲା ଖୁବ୍ ନିଷ୍ଠୁର, ଖୁବ୍ ବେଦନାଦାୟକ, ହୃଦୟ ବିଦାରକ। କେଇଟା ମୁହୂର୍ତ୍ତରେ ଓଲଟି ପଡ଼ିଲା ମନୋଜଙ୍କ ଖୁସିର ପୃଥିବୀ। କାନ୍ଦ ବବାଳିରେ ଫାଟି ପଡ଼ିଲା ଘର, ରୁଣ୍ଡ ହେଲେ ସାଇ ପଡ଼ିଶା। କଥାଟାକୁ କେହି ବିଶ୍ୱାସ ବି କରିପାରୁନଥିଲେ। ଚାରିଆଡ଼େ ଖାଲି କ'ଣ ହେଇଛି, କିଏ କହିଲା, କେମିତି ହେଲା, ନାଇଁ ମ ମିଛ ହେଇଥିବ, ଏଇଭଳି ଶବ୍ଦମାନ ଗୁଞ୍ଜରିତ ହେଲା। ଶେଷରେ ନିର୍ଯାସ ଏଇଆ ଥିଲା ଯେ ପୁଲବାମାର ଉଲ୍ଥାପୁର ନିକଟରେ ମନୋଜଙ୍କ ଗାଡ଼ି ଉପରକୁ ମାଡ଼ି ଆସିଲା ଏକ ଆତ୍ମଘାତୀ କାର୍। କାର୍ରେ ବୋଝେଇ ହେଇଥିଲା ବୋମା। ନିମିଷକ ମଧ୍ୟରେ ପ୍ରଚଣ୍ଡ ବିସ୍ଫୋରଣରେ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ଗାଡ଼ିରେ ଥିବା ସମସ୍ତ 40 ଯବାନ ଶହୀଦ ସାଜିଲେ। ଓଡ଼ିଶା ହରାଇଲା ତାର 2 ବୀରଙ୍କୁ, ସେଥିମଧ୍ୟରୁ ନିଆଳି ରତନପୁର ମାଟିର ମନୋଜ ଥିଲେ ଅନ୍ୟତମ। ଗାଁ ମଶାଣିରେ ହଜାର ହଜାର ଜନଗଣଙ୍କ ଉପସ୍ଥିତିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶବସତ୍କାର କରାଗଲା। ଦେଶ ମାତୃକାର ସେବା ପାଇଁ ଶହୀଦ ସାଜିଥିବା ମନୋଜ ବେହେରାଙ୍କୁ ମନୋଜ ବେହେରା ଅମର ରହେ ଧ୍ୱନି ମଧ୍ୟରେ ରାଷ୍ଟ୍ର ତାର କୃତଜ୍ଞତା ଜ୍ଞାପନ କରିଥିଲା। ଆଉ ଆଜି ବି କୃତଜ୍ଞତା ଜଣାଉଛି।